ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ଗୋଟେ ସତ କଥାଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ। ଏଇ ତ ସମସ୍ତେ ପ୍ରାୟତଃ ଏ କଥା କହୁନାହାନ୍ତି। ଆପଣମାନେ ଭାବୁଥିବେ କି ସମସ୍ତଙ୍କୁ ଜାଣିଥିବେ, ୟୁଟ୍ୟୁବ୍, ଫେସବୁକ୍ରୁ ବହୁତ ସାରା ପଇସା ଆସୁଛି, ଇନଷ୍ଟାଗ୍ରାମରୁ ବି ଆଉ ସୋସିଆଲ ମିଡ଼ିଆ ଥ୍ରୋରୁ ବହୁତ ସାରା ପଇସା ଆସୁଛି, ଯେଉଁଟାକି ଘର ଗୋଟେ ଘର ଚଳିଯାଉଛି, ମାନେ ଗୋଟେ ପରିବାର। ଆଉ ସେଥିପାଇଁ ସମସ୍ତେ ଲାଗିକି ପଡ଼ିକି ଭିଡ଼ିଓ କରୁଛନ୍ତି, ଏମିତି ସମସ୍ତେ ପ୍ରାୟତଃ ଭାବୁଥିବେ। ସେମିତି କିଛି ନାହିଁ, ଆପଣମାନେ ଶୁଣିଲେ ଜାଣିପାରିବେ। ଆକ୍ଚୁଆଲି ଭିଡ଼ିଓ କର, କାହାକୁ ବି ମନା ନାହିଁ, ସମସ୍ତେ ଭିଡ଼ିଓ କର। କିନ୍ତୁ ସେଇଟା ଏମିତି ନୁହେଁ କି ପୁରା ସବୁ କାମ ଛାଡ଼ିକି ଖାଲି ଭିଡ଼ିଓ କର, ସୋସିଆଲ ମିଡ଼ିଆ ଥ୍ରୋରୁ ପଇସା ଆସିବ, ଘର ଚଳିଯିବ, ସେମିତି ନାହିଁ। ଆପଣମାନେ ସୋସିଆଲ ମିଡ଼ିଆଟାକୁ ପାର୍ଟ ଟାଇମ୍ ଭଳି ରଖନ୍ତୁ। ଆଉ କିଛି ତ ନିଜ ମାନେ କିଛି ଗୋଟେ ପରମାନେଣ୍ଟ ଯେଉଁ କାମ କରିବା କଥା କରନ୍ତୁ, ଯେଉଁଟାକି ସେଇଥିରୁ ଆସିକି ପଇସା ଆସିବ, ମାନେ ପୁରା କମ୍ପଲସରି, ଯେମିତିକି ଘର ଚଳିବ। ଆଉ ସୋସିଆଲ ମିଡ଼ିଆକୁ ଉପରେ ଡିପେଣ୍ଡ କରିକି ଆପଣମାନେ ଯଦି ସବୁ କାମ ଛାଡ଼ି ଯାଇକି ସୋସିଆଲ ମିଡ଼ିଆରେ କାମ କରିବେ ଆଉ କହିବେ କି ହଁ, ଏଇଟାରୁ ପଇସା ଆସିବ, ଘର ଚଳିଯିବ, ସେମିତି ବିଲକୁଲ ବି ନୁହଁ। ଏମିତି ନୁହେଁ କି କେହି କେହି ବି, ହଁ, ୟୁଟ୍ୟୁବ୍ ପଇସା, ଫେସବୁକ୍ ପଇସାରେ କେହି କେହି ବି ପୁରା ମାଲେ ମାଲ ହେଇଯାଉଛନ୍ତି, ମାନେ ବହୁତ ଡେଭଲପମେଣ୍ଟ କରିଯାଇଛନ୍ତି। ଆଉ କେହି କେହି ବି ପୁରା ସୋସିଆଲ ମିଡ଼ିଆ ପିଛାରେ ପଡ଼ିକି ପୁରା ଲୋ, ମାନେ ଯେତିକି ଲେବଲ୍ରେ ଥିଲେ ତାଙ୍କ ଷ୍ଟାଣ୍ଡାର୍ଡ଼ ଆହୁରି ଲୋ ହେଇଗଲାଣି। କାରଣ ସେ ନଖଟି ନ ଇନକମ୍ କରିକି ଆସିକି ସୋସିଆଲ ମିଡ଼ିଆର ପିଛାରେ ପଡ଼ିଛନ୍ତି କି ଏଥିରୁ କିଛି ପଇସା ମିଳିବ, ମୁଁ ବି ଡେଭଲପମେଣ୍ଟ କରିମି। ହେଲେ କାହାର ଯାହା ଭିଡ଼ିଓ ଭାଇରାଲ୍ ହେଇଯାଉଛି, ସେଇମାନେ ପୁରା ଉନ୍ନତି କରିଯାଉଛନ୍ତି। ଆଉ ଯାହା ଭିଡ଼ିଓ ଭାଇରାଲ୍ ହେଉନି, ଯାହାର ଏର୍ଣ୍ଣିଂ କମ୍ ଆସୁଛି, ୱାଚ୍ ଟାଇମ୍ କମ୍ ଆସୁଛି, ସେମାନେ ପୁରା ଡାଉନ୍ ହେଇଯାଉଛନ୍ତି। ସେମିତି କେଉଁ ମାସ ଅଧିକ ବି ଆସିପାରେ, କେଉଁ ମାସ କମ୍ ବି ଆସିପାରେ, କେଉଁ ମାସ ବିଲକୁଲ ନ ଆସି ବି ପାରେ। ସେଥିପାଇଁ କହୁଛି ଆପଣମାନଙ୍କୁ, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ଯଦି କରନ୍ତୁ, କିଛି ମନା ନାହିଁ। କିନ୍ତୁ ସେଇଟା ଗୋଟେ ପାର୍ଟ ଟାଇମ୍ ଭଳି ରଖନ୍ତୁ, ମାନେ ନିଜ ଖୁସି ପାଇଁ। ମୁଁ ନିଜେ ଭିଡ଼ିଓ କରିକି କିଛି ଖୁସି ବି ହେଉଛି, ଯଦି ବି କିଛି ପଇସା ଆସୁଛି ଭଲ କଥା, ସେଥିରେ କାମରେ ଲାଗିଯିବ। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମାନେ ଯିଏ ଯେତେ କାମ କଲେ ବି, ଯାହା କଲେ ବି ସେ ପଇସା ସର୍ଟେଜ୍ ପଡ଼ିବ, ହେଲା। ସେଇଭଳି ଯଦି ବି ଆମେ ବାହାର କିଛି କରିକି ସବୁ ଘର ଦାୟିତ୍ୱ ନେଇକି ଯଦି ପର୍ସନାଲି ଆମେ କିଛି ଯେଉଁ ଟାଇମ୍ ପାସ୍ ଟାଇମ୍ରେ ଯଦି କିଛି ଆମେ ଗୋଟେ ଭିଡ଼ିଓ ପକାଇକି ସେଥିରୁ ଭଲ ଏର୍ଣ୍ଣିଂ ଯାଉଛି, ଭଲ ଭ୍ୟୁଜ୍ ଯାଉଛି କି ଭାଇରାଲ୍ ହେଇଯାଉଛି, ଯଦି କିଛି ପଇସା ଆମେ ଇନକମ୍ କରିପାରୁଛନ୍ତି, ତାହେଲେ ତ ଖୁସି ହେବା କଥା। କିନ୍ତୁ ସମସ୍ତଙ୍କ ଦ୍ୱାରା ଏଇଟା ହେଉନି।